जय जगन्नाथ। कौन चलची हाँ बस ठाकुर पूजा चलता तो एबे कौन शुणा हो 2-3 दिन खूब जोर वर्षा हम। हाँ निश्चित से आज 8 दिन आगुरी कही सारी कौन आज कही एप्रिल 3 रु बर्षिब छेचिब ओडिशा रे 2 तारीख टू 3 रु कहीं काली काली हूँ 2 काली 2 रे केतटा जिला हम पोर दिन 15-16टा जिला रे बर्षिब माने ओडिशा रे बर्तमान खूब जोर वर्षा हम। हाँ निहाती आपण कुआ पथर भी छेचिब। हाँ स्थाने स्थाने सबुठे नुहे स्थाने स्थाने कुआ पथर भी छेचिब। बर्तमान न्यूज रे मु देखुଥିଲି कहली भाई पचारिया कौन केम देखिया होउची पाणीपाग पाणीपाग सूचना एने रहिबो 5 दिन काली तो माने पाणीपाग नहीं आसुची गोटे बड़ खबर काल बैशाखी देव गरम रु आश्वस्ति माने काल बैशाखी जदि हला जो गरम टा होची कमी जीवो आउ ना कोन काली माने 3 दिन धरी वर्षा बोली कुआ होची आउ 3 दिन 5 दिन पर्यंत रहिबो प्रभाव 5 दिन पर्यंत रहिबो धूम छेचियो वर्षा आसुची बड़ वर्षा 3 दिन प्रबल वर्षा पड़िबो बड़ बड़ कुआ पत्र 60 छुईमा पवन। अरे बाबा ये भाया सब हम आउ 60 छुई माने 60 छुई माने किंतु पवन अछि 60 छुई माने तापरे एटा होची काल बैशाखी को आ पश्चिमा झड़ दीटा को मिसी जाउचे काढे तेणुकर ये दीटा को प्रभाव रे गोटे होची ठंडा बरफ ये आ झड़टा होची वर्षा आउ से तो कहूँ ओडिशा पागरे घूर्णिबल हम गति तीव्रता केते रहिबो एवं यार प्रभाव राज्य रे पड़िबो कि नहीं ताठारु कुआ जाई परिबो नै ए नै बहुत सूचना दउची माने भुवनेश्वर स्थित माने आंचलिक पाणीपाग विभाग हला कि हां मन देखुथली नै न्यूज जहाँ आसी गोटे कहबो आउ माने ये रे रहिले तकनी मुआमु हेले हेटा जते ये आसीबो ए जो ये रे कहला कि हेटा आसुने दे निश्चित टिके फरक रहइबो एबे किन लाउची पवन टिके बहुत ना तो इथे सबुदिन 4टा 4:30 ପରେ ଆମର ତ ଥଣ୍ଡା ପବନ କମ୍ପଲସରି ହୁଏ ଆଉ ଆମର ଯୋଉ ପାହାଡ ଖୋଲଟା ନାହିଁ ଯୋଉ ଝରଣା ବନ୍ଧ ଅଛି अच्छा ତା ପଛ 5-6ଟା ପୋଖରୀ ଅଛି ପୁରା ପାହାଡ ଟିକେ ବୋଲି ଆଉ ପାହାଡ ତଳେ ଯୋଉ ପୋଖରୀଆ ସେଠି କେହି ଯାଆନ୍ତିନି ସେଟା ତାଳ ଗଛ ବୁଡିଯିବ କଣ ଭାଇ ଯେତେବେଳେ କାଳ ବୈଶାଖୀଟା ହୁଏ ବେଶୀ କୋଉ ଜିଲ୍ଲାରେ ହୁଏ ବୋଲି ତମେ ଜାଣିଛ? କାଳ ବୈଶାଖୀ ସବୁ ଟିକେ ପାହାଡିଆ ବେଶୀ ଆଉ ପାହାଡିଆ ତ ଆମ ଢେଙ୍କାନାଳ ବି ଯାଉଛି ଅଞ୍ଚଳ। ଏବେ ଯୋଉ କାଳ ବୈଶାଖୀ ହେଇଥିଲା ବେଶୀ କ୍ଷୟକ୍ଷତି କଣ କୋରାପୁଟ ସାଇଡରେ କୋରାପୁଟ ଦେବଗଡ଼ ବଲାଙ୍ଗୀର ଏ ସାଇଡରେ ମାନେ କୁଆପଥର ହେଇଥିଲା କିଛି ଲୋକ ବି ହାତ ହେଇଥିଲେ କିଛି ଲୋକ ମରିଥିଲେ କିଛି ଲୋକଙ୍କର ଘର ଦ୍ୱାର ଭାଙ୍ଗିଥିଲା ନ୍ୟୁଜରେ ଦେଇନଥିଲା। ଆଚ୍ଛା ଏଇ ଯୋଉ ଆମର ବର୍ଷାଟା ହବ କଣ ବେଶୀ କ୍ଷତି କରିବ ଅନୁମାନ? ନାଇଁ ବେଶୀ କ୍ଷତି କରିବନି କ୍ଷତି ଅଛି ଆଗକୁ ଆମର ଓଡିଶା ପାଇଁ କ୍ଷତି ଅଛି କିନ୍ତୁ ଇଏ ହେଲେ ଭୟଙ୍କର କରିବନି। ଦେଖାଯାଉ କଣ ଏଇ 3 ଦିନ ପରେ ଖବର ସୂଚନା ଟିକେ ଦବ। ହଁ ଆଉ ୟା ପରେ ବଡ ସୂଚନା ଅଛି ବଡ ସୂଚନା ହଁ ଓଡିଶା ପାଇଁ ବିପଦ ଅଛି କୋଉ ଜାଗାରେ କେତେବେଳେ ପୁରା ଟାଇମ କହିଦେବ ଟାଇମ ବି କହିହବ। ହଁ ଦର୍ଶକମାନଙ୍କୁ ଆମେ ଜଣେଇବା ସମୟ କେତେବେଳେ ହବ କହିଲେ ଜଣେଇବା ଆମେ ଭିଡିଓ ମାଧ୍ୟମରେ। ହଁ ଜଣେଇବାନି କାହିଁକି ଠିକ ଅଛି ପାଗକୁ ନେଇ ଆମେ ଅପଡେଟ ଦବା ଭବିଷ୍ୟତ ମାଳିକାକୁ କେତେବେଳେ କେମିତି ଆଖି ଆଗରେ ରଖି ଅପଡେଟ ଦବା ନିହାତି ଆଉ ରାଜନୀତିରେ କଣ ସବୁ ନୂଆ ପରିବର୍ତ୍ତନ ଆସୁଛି ତାକୁ ମଧ୍ୟ ଅପଡେଟ ଦବା ନା କଣ କହୁଛନ୍ତି ଭାଇ? ନିହାତି ନିହାତି ଭାଇ ତ ଆମର ଚ୍ୟାନେଲରେ ଯୋଡି ରହିଛନ୍ତି ସବୁବେଳେ।
ଠିକ ଅଛି। ତ ଆମ ଆଲୋଚନାକୁ ଏଇଠି ରଖିବା। ପାଣିପାଗକୁ ନେଇ ଥିଲା ଆମର ଆଲୋଚନା। ଯୋଉ ଆସନ୍ତା 3 ଦିନ ଧରି ଯୋଉ ହବ ଆମର ଶୁଣା ଯାଉଛି ବର୍ଷା କୁଆପଥର ବର୍ଷା ହବ, କୋଉ ଜାଗାରେ ଝଡ ହବ, କୋଉ ଜାଗାରେ ଟିକେ ପବନ ତୁଫାନ ଟାଇପର ଆସିବ, ଏଇଆ ଆଉ। ଠିକ ଅଛି। ତ ଆଲୋଚନାକୁ ଏଇଠି ରଖିବା। ପାଣିପାଗ କାଲି ଅଛି କେତେଟା? କାଲି ଅଛି 5ଟା ନା କଣ? ପହରଦିନ 16ଟା ଜିଲ୍ଲାକୁ ଅଛି ଡେଞ୍ଜର ୟେଲୋ ୱାର୍ଣିଂ। 16ଟା ଜିଲ୍ଲାକୁ ରହିଛି ୟେଲୋ ୱାର୍ଣିଂ ରହିଛି। ତ ନିହାତି ଭାବରେ ବର୍ଷା ହେଇପାରେ। ନିହାତି ହବ, 100% ହବ। ହବନି ବୋଲି ନୁହେଁ, ନିଶ୍ଚିତ ହବ। ମାନେ ପାଣିପାଗ ଏଟା କଣ ଇଏ ପ୍ଲାନେଟୋରିୟମ ଶୁଭେନ୍ଦୁ ପଟ୍ଟନାୟକ, ସେ ଭାଇ ମୋର ଭଲ ଯୋଡି ଥିଲେ। ଏଇ ଯେ ପାଣିପାଗ ବର୍ତ୍ତମାନ ଯିଏ କହୁଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ଯିଏ କହୁଛନ୍ତି ପ୍ଲାନେଟୋରିୟମର, ହଁ, ଡକ୍ଟର ନିଖିଲ ମୋହନ ପଟ୍ଟନାୟକଙ୍କର ପୁତୁରା, ତାଙ୍କ ଭାଇ କଣ ତାଙ୍କ ନା? ଶୁଭେନ୍ଦୁ ପଟ୍ଟନାୟକ। ସିଏ ଅଛନ୍ତି ପାଣିପାଗ ବିଭାଗର ବର୍ତ୍ତମାନ। ହଁ, ଡାଇରେକ୍ଟର। ତାଙ୍କ ଜେପା ନାଁରେ ଯୋଉ ଜାଗମରା ହେଇଛି ଯୋଉ ଜାଗାଟା, ଜଗମୋହନ ନଗର, ଖଣ୍ଡଗିରି ତଳେ, ତାଙ୍କ ଜେପା ନାଁରେ ଜଗମୋହନ ନଗର। ଆଚ୍ଛା, ତାଙ୍କ ସହିତ ତମର ପରିଚୟ? ଭଲ ପରିଚୟ, ଆମେ ଅତି ଘନିଷ୍ଠ, ଅତି ଯୋଡି ପୁରା ଇଏ। ପାଣିପାଗ ବିଭାଗର ଯିଏ ଅଛନ୍ତି ହେଡ୍, ତାଙ୍କ ସହିତ ଆପଣଙ୍କର ଯୋଗାଯୋଗ ଆଗରୁ ଥିଲା ନାଇଁ? ଯୋଗାଯୋଗ ଥିଲା, ଏବେ ମଝିରେ ଯାଇଥିଲୁ, ଦେଖା ସାକ୍ଷାତ ହେଇଥିଲୁ। ଯାହା ହଉ ପାଣିପାଗ ତାହେଲେ ତମେ ଆଗକୁ ପ୍ରଥମେ ଜାଣିବ। ନାଇଁ ଏମିତି ବୋଲି ନୁହେଁ, କିନ୍ତୁ ହେଲେ ଟିକେ ଡକ୍ଟର ନିଖିଲ ମୋହନ ପଟ୍ଟନାୟକ ଆମେରିକାର ଜଣେ ସିନିୟର ସାଇଣ୍ଟିଷ୍ଟ, ସିଏ ଯୋଉ ଇଏ ଉପରେ ଗବେଷଣା କରନ୍ତି ଟେଲିସ୍କୋପ। ମୁଁ 87ରୁ 94 ପର୍ଯ୍ୟନ୍ତ ଟେଲିସ୍କୋପ ପ୍ରୋଗ୍ରାମ କରୁଥିଲି। ତମେ? ହଁ, ବୁଲି ବୁଲି କୋଉଠି କୋଉ ଗ୍ରହ, କୋଉଠି କୋଉ ନକ୍ଷତ୍ର ଅଛି, ପିଲାଙ୍କୁ ଦଉଥିଲି, ପ୍ରୋଗ୍ରାମ କରୁଥିଲି। ବିଜ୍ଞାନ ତରଙ୍ଗରେ ମୋର ପତ୍ରିକାର ବହୁତ ଲେଖା ବି ବାହାରିଛି। ଏଇଟା ନୂଆ ସୂଚନା? ନୂଆ ସୂଚନା କଣ, ଏଇଟା ତୁମର ତ ବିଜ୍ଞାନ ତରଙ୍ଗ ଯୋଉମାନେ ପଢିଛନ୍ତି ଅଲ ଓଡିଶା ସାରା ସବୁଆଡେ ମାନେ ଅରୁଣ ଭାଇ ଜାଣିଛନ୍ତି। ନାଇଁ, ମୁଁ ଏ ବିଷୟରେ ଜାଣିନଥିଲି, ଆଜି ପ୍ରଥମ ଜାଣିଲି। ବିଜ୍ଞାନ ପ୍ରତି ତମର ବି ରୁଚି ରହିଛି ନାଇଁ? ହଁ, ବିଜ୍ଞାନ ତରଙ୍ଗ ପତ୍ରିକା ଆମର ବାହାରେ, ଡକ୍ଟର ନିଖିଲ ମୋହନ ପଟ୍ଟନାୟକଙ୍କର ମାଗାଜିନ। ସାହାଯ୍ୟ କର, ସେହିପରି ସାହାଯ୍ୟ କରିକିରି କିଛି ଇଏ କରୁଥିଲେ। ତ ଏ ଆଲୋଚନା ଆମର ଇସ୍କନ ଯୋଉ ମନ୍ଦିର ନାହିଁ, ଇସ୍କନ ମନ୍ଦିରରେ ଭୁବନେଶ୍ୱର ଯୋଉଠି ଇସ୍କନ ମନ୍ଦିର ହେଇଛି, ଇସ୍କନ ପ୍ରେସରେ ଆମର ଛପା ହୁଏ। ଆଚ୍ଛା ଆଚ୍ଛା, ତ ଠିକ ଅଛି। ଆଉ ଦର୍ଶକ ମାନେ ମଧ୍ୟ ଏଇ ସବୁ ଶୁଣୁଛନ୍ତି ଆମ କଥା। ଭାଇ ଖୁବ ସୁନ୍ଦର ଆଲୋଚନା କଲେ, ପାଣିପାଗ ବିଭାଗ କଥା କହିଲେ, ଆଉ ଆସନ୍ତା 3 ଦିନ ଭିତରେ ମଧ୍ୟ ବର୍ଷା ହବାର ଚାନ୍ସ ଅଛି ମଧ୍ୟ ଶୁଣା ଯାଉଛି। ଏଟା ସତ୍ୟରେ ପରିଣତ ହବ ନିହାତି। 3 ଦିନ ନାହିଁ, କାଲିଠୁ ଆରମ୍ଭ ହେଇଯିବ। ଆଚ୍ଛା ଆଚ୍ଛା, କାଲି କେତେଟା ଜିଲ୍ଲାରେ ହବ? ପହରଦିନ କିନ୍ତୁ 16ଟା ଜିଲ୍ଲା କମ୍ପଲସରି। ତ ଆମେ ସମସ୍ତଙ୍କୁ ସତର୍କ କରିବା, ସତର୍କ ରୁହନ୍ତୁ। ସତର୍କ କରିଦେଲେ ବହୁତ ଭଲ, କାରଣ ସମସ୍ତେ ସଜାଗ ରହିଲେ କାହାର କୌଣସି କ୍ଷୟକ୍ଷତି ହବନି। ଯେମିତି 1999 ମସିହା ବାତ୍ୟାଟାରେ ଆମର କୌଣସି ଟିକେ ଆଗରୁ ସୂଚନା ନଥିଲା, ଇଏ କରୁନଥିଲା, ତେଣୁକରି ବହୁତ ଲୋକ ମାନେ ଏସବୁ ଅଞ୍ଚଳରେ ଇଏ ହେଇଗଲେ, ବହୁତ ହଇରାଣ ହେଇଥିଲେ। ଯେତେବେଳେ ଆମେ ଯାଇଥିଲୁ ଏଠୁ କିଛି ଲୋକଙ୍କ ପାଇଁ ଜିନିଷ ପତ୍ର ନେଇକି ଯାଇଛୁ, ଆମେ ତାରାପୁର ଛକ ପର୍ଯ୍ୟନ୍ତ ଯାଇପାରିବି ନଥିଲୁ। ଏତିକି ଭିତରେ ବି ଆମ ଗାଡିରେ ଯାହା ଲଟା ହେଇଥିଲା, ଆମେ ଦବୁ କଣ ସବୁ ମାନେ ତାଙ୍କୁ ଦେଖିକିରି ଇଏ ହେଇଗଲା। ଆଉ ବାକି ବହୁତ ଦୁର୍ଗନ୍ଧ ହେଇଯାଇଥିଲା, ମୁହଁରେ କପଡା ଭିଡ଼ିବାକୁ ପଡୁଥିଲା ଆମକୁ। ଆଚ୍ଛା, ତ ଠିକ ଅଛି। ଏଇ ଯୋଉ ଆଲୋଚନାଟି ପୁଣି ଆଉ ଥରେ ଆଲୋଚନା ରଖିବା। ମହାବାତ୍ୟା ସମୟରେ କେମିତି ତମେ ସବୁ କରିଥିଲ କାମ ସବୁ, ତାକୁ ନେଇ ଗୋଟେ ସୂଚନା ଦବା ଆମେ ଗୋଟେ ନୂଆ ଭିଡିଓରେ। ତ ଆଜି ଥିଲା ଆଲୋଚନା ଥିଲା ଆସନ୍ତା 2-3 ଦିନ ଭିତରେ ପାଣିପାଗ କେମିତି ରହିବ, କଣ ସୂଚନା ଅଛି ଆମର ଅରୁଣ ଭାଇଙ୍କ ପାଖରେ, ତାହା ଆମର ଆଲୋଚନାରେ ପ୍ରକାଶ ପାଇଲା। ତ ପୁଣି ଦେଖାହବ ଏଇଭଳିଆ ଗୋଟେ ଆଲୋଚନାରେ। ଭାଇ ଅଲେଖ ଶରଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।